ଛୁଆ ପାଠରେ ମନ ଦେଉନି, ପାଠ ପଢ଼ିବାରେ ଏକାଗ୍ର ହେଉନି, କଷ୍ଟ ତ ଲାଗିବ। ପରୀକ୍ଷା ସମୟ, ଗୋଟେ କାମ କରନ୍ତୁ। ଛୁଆ ଯେଉଁଠି ଶୋଉଛି, ଯେଉଁ ତକିଆରେ ମୁଣ୍ଡ ଦେଉଛି, ହଳଦୀ ଖଣ୍ଡ ନିଅନ୍ତୁ। ହଳଦୀ ଖଣ୍ଡକୁ ଆଣିକି ତାକୁ କ'ଣ କରନ୍ତୁ, ଛୋଟ ଛୋଟ ପ୍ୟାକେଟ୍ କରିଦିଅନ୍ତୁ ହଳଦିଆ କପଡ଼ାରେ। ହଳଦିଆ କପଡ଼ାରେ ଛୋଟ ଛୋଟ ପ୍ୟାକେଟ୍ କରିଦିଅନ୍ତୁ ଆଉ ସେ ହଳଦୀ ଖଣ୍ଡକୁ ତା ଭିତରେ ପୂରେଇକି ଛୁଆ ଯେଉଁଠି ଶୋଉଛି ତା ତକିଆ କଭର ଭିତରେ ପୂରେଇ ଦିଅନ୍ତୁ। ଆପଣ କହିବେ ଗୋଟେ ତକିଆ? ନାଇଁ, ସେ ଯେଉଁଠି ଯେଉଁଠି ବି ଶୋଉଛି, ସେ ଯେଉଁ ତକିଆରେ ମୁଣ୍ଡ ଦେଉଛି, ସେ ତକିଆ ମାନଙ୍କରେ ଗୋଟେ ଗୋଟେ ଖଣ୍ଡ ପୂରେଇ ଦେଇଥାନ୍ତୁ। ଦେଖିବେ, ଛୁଆର ପାଠ ପଢ଼ାରେ ମନ ଲାଗିଯିବ, ଏକାଗ୍ର ହେବ। ଏଇଟା କରିକି ଦେଖନ୍ତୁ। ଆଉ ଯଦି ଛୁଆ କଥା ମାନୁନି, ଚିଡ଼ଉଛି ସବୁବେଳେ, ରାଗଉଛି ସବୁବେଳେ, କଥା ମାନୁନି, ପାଠ ପଢ଼ୁନି, କଥାର ଓଲଟା ଜବାବ ଦେଉଛି, ଗୋଟେ ବଢ଼ିଆ ରିମେଡ଼ି କରନ୍ତୁ। ସେ ଯେଉଁ ରୁମ୍ରେ ଶୋଉଛି, ସେଇ ରୁମ୍ରେ ହେଙ୍ଗୁ ଆଉ ଗୁଆ ଘିଅର ଧୂଆଁ ଦିଅନ୍ତୁ। ସେଇ ରୁମ୍ରେ ହେଙ୍ଗୁ ପକେଇକି, ଗୁଆ ଘିଅରେ ହେଙ୍ଗୁ ପକେଇକି ସେଠି ତା ରୁମ୍ରେ ଧୂଆଁ ଦିଅନ୍ତୁ ଆଉ ତା ରୁମ୍ରେ କର୍ପୂର ଜଳାନ୍ତୁ। ଯଦି ଭୀମସେନୀ କର୍ପୂର ହେବ ତ ଆହୁରି ବଢ଼ିଆ। କର୍ପୂର ଜଳେଇକି ସେ ଧୂଆଁ ଦିଅନ୍ତୁ। ରେଗୁଲାର ଏମିତି କରିବା ଦ୍ୱାରା ପିଲାର କନସେନ୍ଟ୍ରେସନ୍ ବଢ଼ିବ, ସିଏ ଆଉ ଅମାନିଆ ହେବନି। ଏଇ ଉପାୟ କରିକି ଦେଖନ୍ତୁ, ଭାରି ଟେଷ୍ଟେଡ଼, ଆପଣଙ୍କୁ ନିଶ୍ଚୟ କାମ ଦେବ। କରିକି ମୋତେ ଜଣାନ୍ତୁ।